ଆଜ୍ଞା ମୋ ସାଙ୍ଗର ବାହାଘର ହଠାତ୍ ମୋତେ ମୋ ସାଙ୍ଗ ଡାକି କହୁଛି ଆରେ ବିକି ତୋ ଉପରେ ଗୋଟେ ଦାୟିତ୍ୱ ରହିବ। ମୁଁ ଫଟକି ଭାବିଦେଲି ମୋ ସେଟା ମଦ ଦାୟିତ୍ୱଟା ଦେଇଦେବ। ମୁଁ କହିଲି ଭାଇ ମୁଁ ସେ ଦାୟିତ୍ୱ ଜମା ପାରିବିନି, ଟିକେ ପରେ ଟିକେ ମାଗିବି, ମୁଁ କେଉଁ ସେ ବେଉଡ଼ାକୁ ଆଣିକି ଦେବି। କହିଲା ଆରେ ନା କଥା ସେଇଆ ନୁହଁ, ମୋ ଯେତେ ବରଯାତ୍ରୀ ଯିବେ ତୁ ଟିକେ ତୋ ଦାୟିତ୍ୱରେ ନେଇକି ତାଙ୍କୁ ନେଇକି ଆସିବୁ। ମୁଁ ଶଳା ମୁଁ କେଉଁଠି ଟିକେ ମାଲ ଫାଲ ପିଇକି ଖୁସି ହେଇଥାନ୍ତି, ମୁଁ ଶଳା ବୁଢ଼ାଟାକୁ କୁଆଡ଼େ ମୁଣ୍ଡେଇକି ନେବି। ତାପରେ ଶଳା 2-4 ଦିନ ପରେ ସିଏ ଶଳା ଜମ ତାକୁ ଆସିବ ନେବାକୁ, ସିଏ କ'ଣ ଗୋଟେ ବରଯାତ୍ରୀ ଯିବ କି? ବର ବାହାରିଲା ବେଳକୁ ମୁଁ ଦେଖିଲା ବେଳକୁ ବୁଢ଼ା ବିଲକୁଲ ଧୋତି ପଞ୍ଜାବୀ ପିନ୍ଧି ବଙ୍କୁଲି ଭାଡ଼ି ଧରି ମାତିଛି। ଆଉ ମୁଁ ଶଳା ବୁଢ଼ା ଗୋଟିଏ ହାତରେ ତ ବଙ୍କୁଲି ଭାଡ଼ି ଧରିଛି, ଆର ହାତଟାରେ ଗୋଟେ କ'ଣ ଚିପିକି ଧରିଛି। ଶଳା ଦେଖିଲା ବେଳକୁ ଚପଲ। ମୁଁ କହିଲି ଜେଜେ କ'ଣ ଚପଲଟାକୁ ଧରିକି ଚାଲିଛ, ପିନ୍ଧୁନ? କହିଲା ପିନ୍ଧିଲେ ବା ଗଡ଼ି ପଡ଼ିବି। ଶଳା ଚପଲଟା ଆଣିଥିଲୁ କାହିଁକି? ମୁଁ କହିଲି ହଉ ଚାଲ। ବସ୍ ଭିତରେ ବସି ଯାଇକି ବୁଢ଼ା ଜଗନ୍ନାଥ ମୂର୍ତ୍ତି ଆଗରେ ଦେଖିକି ଧ୍ୟାନ ଲଗେଇ ଦେଇଛି। ଆଉ ତାପରେ ସେଇ ଧ୍ୟାନ ଭିତରେ ଗାଡ଼ି ଯାଇ ଝିଅ ଘର ପାଖରେ ପହଞ୍ଚି ଯାଇଛି। ବୁଢ଼ାକୁ କହିଲି ଓହ୍ଲା। ବୁଢ଼ା ଓହ୍ଲେଇକି ଖୋଜୁଛି। ଆଉ ମୁଁ କହିଲି ଜେଜେ କ'ଣ ଖୋଜୁଛ? ଚପଲଟାକୁ ଓହ୍ଲେଇ ଦେଇକି ମୁଁ ଭିତରକୁ ଗଲି, ଆସିଲା ବେଳକୁ କ'ଣ ଚପଲ ନାହିଁ। ମୁଁ କହିଲି ହଉ ଜେଜେ ଯାହା ହେଇଛି ହେଇଛି, ସେ ଚପଲ ଘରକୁ ଗଲେ ଘର ପାଖରେ ମିଳିବ, ତମେ ଚାଲ। ସେଠୁ ଯାଇକି ବୁଢ଼ା ବେଦି ଦେଖିକି ବେହୋସ। ଆଉ କହିଲା କ'ଣ ନଡ଼ିଆ ବାଉଙ୍ଗା, କଦଳୀ ପତ୍ର, ଆମ୍ବ ପତ୍ର କିଛି ନାହିଁ, ଏଟା କି ବେଦିବେ, ଏଟା କ'ଣ ମନ୍ଦିରଟେ ଥୁଆ ହେଇଛି? ମୁଁ କହିଲି ଜେଜେ ଆଜିକାଲି ଏଇ ମନ୍ଦିରରେ ବାହାଘର ହେଉଛି। ସେତିକି ବେଳେ ବ୍ରାହ୍ମଣଟି କହିଦେଇଛି ହୁଳହୁଳି ପକା। ଆଉ ହୁଳହୁଳି ପକେଇବାକୁ କେହି ନାହାନ୍ତି ଆଜିକାଲି, ମାଇପେ ଜାଣିଥିବ। ଯଦି ବେଶୀ କଥା କହିବ ସେ ଟେଣ୍ଟ ହାଉସ୍କୁ ସେ ହୁଳହୁଳି ଆଇଟମ୍ଟା ଲେଖେଇ ଦିଅ, ଯିଏ ଆସିବ ତାର ହୁଳହୁଳି ପକେଇବ, ପଇସା ନେବ, ଆମେ କରିପାରିବୁ। ବୁଢ଼ା କହିଲା ଛି ଏଇଟା କି ବାହାଘର? ମୁଁ କହିଲି ଜେଜେ ଏଇଟା ଡିଜିଟାଲ ଇଣ୍ଡିଆର ଡିଜିଟାଲ ବାହାଘର। ଇଏ ତ ଯାଇ 50 ଜଣିଆ ବାହାଘର ହେଉଛି। କିଛି ଦିନ ପରେ ସୋସିଆଲ ମିଡ଼ିଆ ଯେମିତି ଭୟଙ୍କର ହେଲାଣି, କେବଳ ସୋସିଆଲ ମିଡ଼ିଆରେ ଆସିବ ମିଷ୍ଟର ଶତପଥୀଙ୍କ ଜ୍ୟେଷ୍ଠ ପୁତ୍ର ବିମଳଙ୍କ ସହିତ ମିଷ୍ଟର ମିଶ୍ରଙ୍କ କନିଷ୍ଠ କନ୍ୟାରତ୍ନ ମାମାଲିର ଗତ 4 ତାରିଖରେ ବିବାହ ବନ୍ଧନର କାର୍ଯ୍ୟକ୍ରମ ସରିଯାଇଛି। ଆସନ୍ତୁ ସେଇ କାର୍ଯ୍ୟକ୍ରମର କିଛି ଅଂଶ ଦେଖିନେବା।